ଗୋଟିଏ ସେଉ, ମାତ୍ର ଗୋଟିଏ ସେଉ ଆପଣମାନଙ୍କୁ ଡକ୍ଟର ଠାରୁ ଦୂରେଇ ରଖିବ। ହେଲେ ସେଓର ଦାମ ତ ବହୁତ ଅଧିକ। ଅଧିକ ହେଲେ କ'ଣ ହେଲା, ମଝିରେ ମଝିରେ ଅଳ୍ପ କିଣି ଖାଇବାକୁ ପଡ଼ିବ। କାହିଁକି ଖାଇବାକୁ ପଡ଼ିବ? ଏତିକି ଜାଣିପାରୁନୁ, ରୋଗ ହେଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ ଯଦି ଆଗରୁ ଏ କଥା ଶୁଣିଥାନ୍ତି, ତାହେଲେ ବୋଧହୁଏ ମୋ ବାପା ଆଜି ଏତେ କଷ୍ଟ ପାଇନଥାନ୍ତେ। ବାଇକ୍ କିଣିବା ଚକ୍କରରେ ସେ ଅଧିକ ପରିଶ୍ରମ କରି ଟଙ୍କା ସଞ୍ଚୟ କରୁଥିଲେ, ସେଇଟା ତ ଠିକ୍ ଅଛି। କିନ୍ତୁ ଭୁଲଟା ହେଉଛି, ଖାଇବା ପିଇବାରେ ସେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନଥିଲେ। ଏପଟେ ସେପଟେ କ'ଣ ଗୋଟେ ଖାଇକି ଚଳେଇ ଦେଉଥିଲେ। କିନ୍ତୁ ହେଲା କ'ଣ? ଘରକୁ ବାଇକ୍ଟିଏ ସିନା ଆସିଲା, କିନ୍ତୁ ସେଇ ବାଇକ୍ ଆଜି ତାଙ୍କୁ ମେଡ଼ିକାଲ ନେବା ଆଣିବା କାମ କରୁଛି। ମୋର ଆଜି ବି ମନେ ପଡ଼େ ସେଉ ଖାଇବା କଥା। ମୁଁ ଯେତେବେଳେ ବାପାଙ୍କୁ ପଚାରେ, "ଆଜି ଟିକେ ସେଉ ଖାଇବାର ଇଚ୍ଛା ହେଉଛି," ବାପା କହନ୍ତି, "ତୋର କ'ଣ ଜ୍ୱର ହେଉଛି ନା ଦେହ ଖରାପ ଅଛି?" ମାନେ ଏଇଠୁ ଚିନ୍ତା କରନ୍ତୁ ଆଜ୍ଞା, ମାନେ ଆମେ କେତେ ଗରିବ ଥିଲୁ। ଜ୍ୱରରେ ପଡ଼ିଲେ ହିଁ ସେଉ ଅଙ୍ଗୁର ଆମେ ଦେଖିବାକୁ ପାଇଥାଉ। ଆଚ୍ଛା, ଛୋଟବେଳୁ ବାପା ମା ତମର ସେଉ ଅଙ୍ଗୁର କିଣି ଦେଉଥିଲେ? ନାଇଁ ରେ ବାବୁ, ପଇସା ନାଇଁ ଯେ କିସରେ କିଣି ଦେବ ଖାଇମୁ। ଆଚ୍ଛା, ଏବେ ତାହେଲେ ତମ ପୁଅ ଏଇ ସେଉ ଅଙ୍ଗୁର କାହିଁ କିଣି ଦେଇଛନ୍ତି? ଏ ଲାଗି ଯେ ମୁଇଁ ଜ୍ୱର ହଉଛୁ ଯେ, ଓଇ ଲାଗି ଖାଉଛୁ ଏଗା। ଏବେ ଆମେ ଦୁଇ ଜଣଙ୍କ ଠାରୁ ଗୋଟିଏ କଥା ଶୁଣିଲୁ, ଅର୍ଥାତ୍ ଜ୍ୱର ହେଲେ ଘରକୁ ସେଉ ଅଙ୍ଗୁର ଆସିବ। କିନ୍ତୁ କାହିଁକି? କାରଣ ଆମ ମୁଣ୍ଡରେ ଅଛି, ଏସବୁ ଜିନିଷ ଖାଇଲେ ଆମେ ଖୁବ୍ ଶୀଘ୍ର ରୋଗମୁକ୍ତ ହୋଇପାରିବା। ଯଦି ଏକଥା ସତ, ତେବେ ଏସବୁ ଜିନିଷ ଆମେ ଆଗରୁ ଖାଉନଥିଲୁ କାହିଁକି? ମୁଁ ଠିକ୍ ଜାଣିଛି, ଏହାର ଉତ୍ତର ଦେବାକୁ ଯାଇ ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ, ଏସବୁ ଦାମିକିଆ ଖାଦ୍ୟ, ଏହାକୁ ସହଜରେ କିଣିକି ଖାଇ ହେବ ନାହିଁ। ଏସବୁ କଥା ଶୁଣି ମୁଁ ଯଦି କହେ ଆପଣଙ୍କ ଚିନ୍ତାଧାରା ଖୁବ୍ ନିମ୍ନମାନର, ଆପଣଙ୍କୁ ବହୁତ ଖରାପ ଲାଗିବ ନା? ଖରାପ କାହିଁକି ଲାଗିବ? ବାସ୍ତବରେ ଆପଣଙ୍କ ଚିନ୍ତାଧାରା ନିମ୍ନମାନର। ମୁଁ ଏମିତି କହିବା ପଛରେ କାରଣ ହେଉଛି, ଆମେ ଯେତେବେଳେ ରୋଗରେ ପଡ଼ୁଛୁ, ଏଇ ସେଉ ଅଙ୍ଗୁରଠୁ ଅଧିକ ଦାମିକିଆ ମେଡ଼ିସିନ ଗୁଡ଼ା ଆମେ କିଣିକି ଖାଇବାକୁ ବାଧ୍ୟ ହେଉଛେ କି ନାହିଁ? ବାଧ୍ୟ ହେଉଛୁ। ମାନେ ରୋଗକୁ ଭଲ କରିବା ପାଇଁ ଆମେ ଜମିବାଡ଼ି ବନ୍ଧା ପକାଇବାକୁ ବି ପଛଉନାହୁଁ। ଏସବୁ ପ୍ରଶ୍ନର ଉତ୍ତର ଯଦି ହଁ ହୁଏ, ତାହେଲେ ଆମକୁ ମାନି ନେବାକୁ ପଡ଼ିବ ଯେ ଖାଇବା ପିଇବାକୁ ନେଇକି ଆମ ଚିନ୍ତାଧାରା ଅତି ନିମ୍ନମାନର। କେବଳ ସେଇଥିପାଇଁ ତ ଆମେ ନିମ୍ନମାନର ଖାଦ୍ୟ ଖାଉଛେ। ତା ମାନେ ଆମେ ଏଇଆ କହୁନୁ ଯେ ସବୁ କିଛି ଖାଦ୍ୟ ଛାଡ଼ି ଦେଇ ଆପଣମାନେ କେବଳ ସେଉ, ଅଙ୍ଗୁର, କଦଳୀ ଖାଆନ୍ତୁ। ଏମିତି ଯଦି କରିବା ଆରମ୍ଭ କରିଦେଲେ, ତାହେଲେ ଅଧିକ ରୋଗ ହେବ। ସେଇଥିପାଇଁ ରୋଗଠାରୁ ଯଦି ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। ସିଧାସଳଖ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ଏବେଠାରୁ ଖାଇବା ପିଇବା ପାଇଁ ଖର୍ଚ୍ଚ କରିବା ଆରମ୍ଭ କରିଦିଅନ୍ତୁ। ନଚେତ୍ ଖାଦ୍ୟ ଅଭାବରୁ ଯଦି ରୋଗ ହୋଇଗଲା, ସେତେବେଳେ ପ୍ରବଳ ଖର୍ଚ୍ଚ ହେବ।